ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ଆମ ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଚାଉଳ ବରା। ସେଥିପାଇଁ ମୁଁ ଗୋଟେ ବଡ଼ ତାଟିଆ ଉଷୁନା ଚାଉଳ ଭିଜେଇ ନେଇଛି ଆଉ ଗୋଟେ ଛୋଟ ତାଟିଆ ବିରି ବତୁରେଇ ନେଇଥିଲି। ଏଇ ଚାଉଳ ବରାରେ ଚାଉଳର ମାତ୍ରା ଟିକେ ଅଧିକ ରୁହେ ଆଉ ବିରିର ମାତ୍ରା ଟିକେ କମ୍, ମାନେ 1 କପ୍ ବିରି ହେଲେ 3 କପ୍ ଚାଉଳ। ବିରି ଆଉ ଚାଉଳକୁ ମୁଁ ଭଲ ଭାବରେ ଧୋଇ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଏଠି ପ୍ରଥମେ ମୁଁ ବିରିକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି ଆଉ ଲୁଣ ପକେଇକି ଭଲରେ ତାକୁ ଆମେ ଟିକେ ଫେଣ୍ଟିବା। 15ରୁ 20 ମିନିଟ୍ ଆମେ ତାକୁ ଭଲରେ ଫେଣ୍ଟି ସାରିଲା ପରେ ଏମିତି ପାଣିରେ ପକେଇକି ଚେକ୍ କରିବା। ସେଟା ଯଦି ଭାସୁଥିବ ତାହେଲେ ସେଟା ଆମେ ଜାଣିବା ଯେ ବିରିଟା ଭଲରେ ଫେଣ୍ଟି ହେଇଯାଇଛି। ତାପରେ ଆମେ ବଟା ଯାଇଥିବା ଚାଉଳକୁ ସେଥିରେ ମିକ୍ସ କରିଦେବା। ମିକ୍ସ କରିକି ତାକୁ 15ରୁ 20 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ଆମେ ସେଥିରେ ଆଡ଼୍ କରିନେବା କଟା ଯାଇଥିବା ଭୃସଙ୍ଗ ପତ୍ର ଆଉ ଅଦା କଞ୍ଚା ଲଙ୍କାର ଛେଚାକୁ ଭଲ ଭାବରେ ପକେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ତେଲକୁ ଗରମ କରିକି ଆମେ ବରାକୁ ଏଇଭଳି ଭାବରେ ପକେଇ ନେବା। ଏଇ ବରାଟା ଖାଇବାକୁ କୁରକୁରେ ଆଉ ବହୁତ ଟେଷ୍ଟି ବି ଲାଗେ ଆଉ ବନେଇବା ବି ବହୁତ ସହଜ ଆଉ ଜଲ୍ଦି ବନିଯାଏ। ଯେତେବେଳେ ବି ମୁଁ ପିଲାମାନଙ୍କର ଟିକେ ରାଗ ଲୁଣି ଚଟପଟା ଖାଇବାକୁ ମନ ହୁଏ, ସେତେବେଳେ ମୁଁ ଏଇ ଚାଉଳ ବରାକୁ ହିଁ ଛାଣିଦିଏ ଆଉ ସେମାନେ ଖାଇକି ବହୁତ ଖୁସି ହେଇଯାଆନ୍ତି। ଏଇଭଳି ଭାବରେ ଆମେ ବରା ଗୁଡ଼ିକୁ ଏମିତି ଛାଣି ନେବା। ଘରକୁ କେହି ଗେଷ୍ଟ ଆସିବାର ଥିଲେ ବି ଆପଣ ଏ ବରାକୁ ସ୍ନାକ୍ସ ହିସାବରେ ସର୍ଭ କରିପାରିବେ। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖିବି ବରା କେତେ କୁରକୁରେ ବନିଛି। ଦେଖିଲେ ତ ସାଙ୍ଗମାନେ, ଆପଣମାନେ ଏହାକୁ ପୋଦିନା ଚଟଣି ଆଉ ଟମାଟୋ ଚଟଣି ଆଉ କିଛି ବି ସସ୍ରେ ବି ଆପଣମାନେ ଖାଇପାରିବେ। ଆପଣମାନେ ଏହାକୁ ନିଶ୍ଚିନ୍ତ ଟ୍ରାଏ କରିବେ। ରହୁଛି, ଜୟ ଜଗନ୍ନାଥ।